ଜୟ ଜଗନ୍ନାଥ। ଏମ୍ ଟି ଓଡ଼ିଆ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ମାଧବ ପାଞ୍ଜି ବିଷୟର କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ ଅଭିଲେଖ ବିଷୟର କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ପ୍ରାଚୀନ କାଳରେ ଲେଖିବାର ପ୍ରଧାନ ଉପକରଣ କ'ଣ ଥିଲା? ଉତ୍ତର, ତାଳପତ୍ର। ଶିଳାଲେଖ, ତାମ୍ରଲେଖ ଇତ୍ୟାଦିକୁ କ'ଣ କୁହାଯାଏ? ଶିଳାଲେଖ, ତାମ୍ରଲେଖ ଇତ୍ୟାଦିକୁ ଅଭିଲେଖ ବୋଲି କୁହାଯାଏ। କେଉଁ ମସିହାର ସମ୍ରାଟ ମହାମେଘବାହନ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ଓଡ଼ିଶାରେ ଖୋଦିତ ଅଭିଲେଖକମାନଙ୍କ ମଧ୍ୟରେ ପ୍ରାଚୀନତମ? କେଉଁ ସମୟର? ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର। କେଉଁ ରାଜାଙ୍କ ତାମ୍ରଲେଖରେ ଓଡ଼ିଶାରେ କୁମ୍ଭାର ଶବ୍ଦ ରହିଛି? ମାଧବ ବର୍ମା, ମାଧବ ବର୍ମାଙ୍କ ତାମ୍ରଲେଖରେ। ଅନନ୍ତ ବର୍ମା ଦେବଙ୍କର ମାଣ୍ଡସା ତାମ୍ରଲେଖରେ କେଉଁ ଦୁଇଟି ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ? ଭିତରୁ ଓ 15, ଏଇ ଦୁଇଟି ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ। ଉର୍ଜାମ ଶିଳାଲେଖର ସମୟ ସୀମା କେତେ? ନା 1051 ଖ୍ରୀଷ୍ଟାବ୍ଦ। ଉର୍ଜାମ ଶିଳାଲେଖରେ ଲିଖିତ ଓଡ଼ିଆ ଶବ୍ଦମାନ କେଉଁ ଲିପିର ଲିଖିତ? ନାଗରୀ ଲିପି। ଓଡ଼ିଶାରେ ଗଙ୍ଗବଂଶର ରାଜାମାନଙ୍କର ସମୟ ସୀମା କେତେ? 1076 ଖ୍ରୀଷ୍ଟାବ୍ଦରୁ 1435 ଖ୍ରୀଷ୍ଟାବ୍ଦ ମଧ୍ୟରେ। ସୂର୍ଯ୍ୟବଂଶର କେଉଁ ରାଜା ପରଶୁରାମ ବିୟୋଗ ନାଟକ ରଚନା କରିଥିଲେ? କପିଳେନ୍ଦ୍ର ଦେବ। ସୂର୍ଯ୍ୟବଂଶର କପିଳେନ୍ଦ୍ର ଦେବ ପରଶୁରାମ ବିୟୋଗ ନାଟକ ରଚନା କରିଥିଲେ। ଓଡ଼ିଶାରେ କେଉଁ ରାଜାଙ୍କ ସମୟରେ ସର୍ବାଧିକ ଅଭିଲେଖ ପ୍ରମାଣ ମିଳେ? ସର୍ବାଧିକ ଅଭିଲେଖର ପ୍ରମାଣ କେଉଁ ରାଜାଙ୍କ ସମୟରେ ମିଳେ? କପିଳେନ୍ଦ୍ର ଦେବଙ୍କ ସମୟରେ। 11 ନମ୍ବର ପ୍ରଶ୍ନ ଦେଖିବା। କପିଳେନ୍ଦ୍ର ଦେବଙ୍କର ପୁତ୍ର କିଏ ଥିଲେ? କପିଳେନ୍ଦ୍ର ଦେବଙ୍କ ପୁତ୍ର ପୁରୁଷୋତ୍ତମ ଦେବ ଥିଲେ। ପୁରୁଷୋତ୍ତମ ଦେବଙ୍କର ଶାସନକାଳର ସମୟ କେତେ ଥିଲା? 1467ରୁ 1496 ମସିହା ଥିଲା। ପ୍ରତାପରୁଦ୍ର ଦେବଙ୍କର ପିତା କିଏ ଥିଲେ? ପୁରୁଷୋତ୍ତମ ଦେବ। ପ୍ରତାପରୁଦ୍ର ଦେବଙ୍କର ଶାସନକାଳ କେତେରୁ କେତେ ମସିହା ଥିଲା? 1497ରୁ 1540 ମସିହା ପର୍ଯ୍ୟନ୍ତ ଥିଲା। ପ୍ରତାପରୁଦ୍ର ଦେବଙ୍କ ପରେ ଓଡ଼ିଶାର ରାଜା କିଏ ଥିଲେ? ମନ୍ତ୍ରୀ ଗୋବିନ୍ଦ ଦେବ ପ୍ରତାପରୁଦ୍ର ଦେବଙ୍କ ପରେ ଓଡ଼ିଶାର ରାଜା ଥିଲେ। ପ୍ରାଚୀନ ଓଡ଼ିଆ ଅଭିଲେଖଗୁଡ଼ିକ କେଉଁ ଶୈଳୀରେ ରଚିତ ହୋଇଥାଏ? ଗଦ୍ୟ ଶୈଳୀରେ ରଚିତ ହୋଇଥାଏ। କେତେ ଶତାବ୍ଦୀରେ ନାଥଧର୍ମ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା? ଖ୍ରୀଷ୍ଟୀୟ 1200 ଶତାବ୍ଦୀରେ। ନାଥଧର୍ମର ପ୍ରଧାନ ଉପାସ୍ୟ ଦେବତା କିଏ? ଶିବ। ଅନ୍ ହିନ୍ଦୁଇସିମ୍ ପୁସ୍ତକ କିଏ ଲେଖିଥିଲେ? ଆଚାର୍ଯ୍ୟ କ୍ଷିତିମୋହନ ସେନ। ଗୋରଖ ସଂହିତା ଅନୁସାରେ ନାଥଧର୍ମର ପ୍ରବର୍ତ୍ତକ କିଏ? ଗୋରେଖନାଥ। ନାଥଧର୍ମର ପ୍ରଚାର ପ୍ରସାର ସମୟ କେଉଁ ଶତାବ୍ଦୀରେ ହୋଇଥିଲା? ଦଶମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ। ଆଜି ଆମେ ଏତିକିରେ ଭିଡ଼ିଓଟିକୁ ଶେଷ କରିବା। ଏହିପରି ଯଦି ଆପଣଙ୍କୁ ଆଉ କିଛି ପ୍ରଶ୍ନ ଏବଂ ଉତ୍ତରର ଆବଶ୍ୟକତା ରହିଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।